ହେ ଭଗବାନ, ଏବେ ମୁଁ କ'ଣ କରିବି? ଏକା ସାଙ୍ଗରେ ଚାରୋଟି ଟ୍ରେନ୍ ଅର୍ଡ଼ର ଆସିଗଲା ଆଉ ମୋର ହାତ ଗୋଡ଼ ଥରିବା ଷ୍ଟାର୍ଟ ହେଇଗଲାଣି। ଆଉ ମୋ ପାଖରେ ଥିଲା ମାତ୍ର ଦୁଇଟା ଚୁଲା। ଟ୍ରେନ୍ ଛାଡ଼ିବା ସମୟ ହେଇଗଲାଣି, ଚାରିଆଡ଼ୁ ଅର୍ଡ଼ରର ବର୍ଷା। ଆପଣମାନେ ଦେଖିପାରୁଥିବେ, ମୋର ଅର୍ଡ଼ରର ସବୁ ଡିଲେ ହେଇଗଲାଣି। ତାପରେ ଯାହା ହେଲା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ସକାଳ ବ୍ରେକଫାଷ୍ଟ କରିବାକୁ ଯିବା ଟାଇମରେ ହିଁ ମୋତେ ଅର୍ଡ଼ର ଆସିଲା। ସେଇଟା ବି ଥିଲା ଟ୍ରେନରୁ। ସେଥିରେ ଥିଲା ଆଳୁ ଭଜା ୱିଥ୍ ପରଠା, ଛଅଟା ପହା ଚାଟ୍। ତ ମୋ ଖାଇବାକୁ ସାଇଡରେ ରଖି ଲାଗି ପଡ଼ିଲି ପହା ଚାଟ୍ ପାଇଁ। ତ ପ୍ରଥମେ ତେଲକୁ ଗରମ କରି ଗରମ ଗରମ ଛାଣିବି। ମୋ ପାଖରେ ସେଉ ନଥିଲା, ସେଥିପାଇଁ ମକା ଚିପ୍ସକୁ ମୁଁ ଛାଣିବି ପହା ଚାଟ୍ ପାଇଁ। ତାପରେ ଚୋଡ଼ାକୁ ଭଲସେ ଧୋଇକି ସାଇଡରେ ରଖିଦେବି। ସେଇ ସମୟରେ ହିଁ ସେକେଣ୍ଡ ଅର୍ଡ଼ର ଆସିଲା। ସେଇଟା ବି ଟ୍ରେନରୁ ଥିଲା। ଏଗ୍ ମ୍ୟାଗି, ଫ୍ଲଫି ଏଗ୍ ଅମଲେଟ୍, ତାପରେ ପହା ଚାଟ୍। ଆଉ ଗୋଟେ ମିନିଟ୍ ପରେ ଥାର୍ଡ ଅର୍ଡ଼ର ବି ଆସିଗଲା। ଟ୍ରେନରୁ ହିଁ ଥିଲା ପ୍ଲେନ୍ ସୁଜି କାକରା, ଏଗ୍ ଆଲୁ ଭୁଜି ଆଉ ତିନିଟା ତାୱା ରୁଟି। ଏଇଠି ମୋର ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି, କାହିଁକି ନା ମୋ ପାଖରେ ମାତ୍ର ଦୁଇଟି ଗ୍ୟାସ୍ ଚୁଲା ଥିଲା ଆଉ ଚାରୋଟି ବଡ଼ ବଡ଼ ଟ୍ରେନ୍ ଅର୍ଡ଼ର। ଭାବନ୍ତୁ ଅବସ୍ଥା ମୋର କ'ଣ ହେଇଥିବ। ତା ଭିତରେ ସ୍ୱିଗିରେ ମଧ୍ୟ ଗୋଟେ ଟ୍ରେନରେ ହିଁ ଅର୍ଡ଼ର ଥିଲା, ସେଜୱାନ ମସଲା ମ୍ୟାଗି। ଛାଡ଼ନ୍ତୁ, ଯାହା ହବ ମୁଁ ଟ୍ରାଏ କରିବି ମୁଁ ଟାଇମଲି ଦେବା ପାଇଁ। ତ ଫାଷ୍ଟ ପିଆଜକୁ ଫଟାଫଟ ଛଡ଼େଇ ଦେବି। ଏଇଠି ମୁଁ ଆଳୁ ଭୁଜିଆ ସାଇଡରେ ହିଁ ଭାଜୁଛି। ତା ସାଇଡରେ ପହା ଚାଟ୍ ପାଇଁ କଢ଼େଇରେ ତେଲ ଦେଇଦେବି। ଏଇପଟେ ପିଆଜକୁ କାଟି ନେବି। ତାପରେ ସାତଟା ପହା ଚାଟ୍ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିଦେବି। ତାପରେ ମ୍ୟାଗିକୁ ମୁଁ ସିଝେଇ ଦେବି। ମୋର ଆଳୁ ଭଜା ଏଇଠି ବନି ଯାଇଥିଲା। ଏବେ ମୁଁ ପରଟା ପାଇଁ ତାୱା ବସେଇ ଦେବି। ଏଇଠି ଦେଖନ୍ତୁ, ମୋର କଢ଼େଇଟା ଛୋଟ ହେଇଯିବ, କାହିଁକି ନା ସାତଟା ପହା ଚାଟ୍ର କ୍ୱାଣ୍ଟିଟି କେମିତି ଧରିବ? ତ ମୋ ଟେନସନକୁ ସାଇଡ଼ରେ ରଖି ଲାଗି ପଡ଼ିବି କାମରେ। ପହା ଚାଟ୍ ଏଇଠି ବନିଗଲା। ମୋ ହଜବେଣ୍ଡକୁ ଦେଇ ଦେଇଥିଲି ପ୍ୟାକିଂ ପାଇଁ। ଏବେ ମୁଁ ଷ୍ଟାର୍ଟ କରିବି ପରାଠା ଆଉ ସାଇଡ଼ରେ ଏଗ୍ ଅମଲେଟ୍ ପାଇଁ ବି ବନେଇଦେବି। ତାପରେ ମ୍ୟାଗି ପାଇଁ ରେଡ଼ି କରିଦେବି। ଏଇଠି ମୋର ଦୁଇଟା ଚୁଲା ଲାଗି ମୋର ସବୁ ଅର୍ଡ଼ର ଡିଲେ ହେଇଗଲାଣି। ସରି, ମୁଁ ଏଇଠି ସବୁ ରେକର୍ଡ଼ କରିପାରିଲିନି। ଯଦି ରେକର୍ଡ଼ କରିଥାନ୍ତି, ଆହୁରି ଡିଲେ ହେଇଯାଇଥାନ୍ତା। ତ ଏଇଠି ସ୍ୱିଗିର ଅର୍ଡ଼ରକୁ ମୁଁ ପ୍ରିପାରେସନ୍ କରୁଛି। ସିଙ୍ଗଲ ମ୍ୟାଗି ଥିଲା, ତ ଫଟାଫଟ ପ୍ୟାକ୍ କରିକି ରାଇଡରକୁ ହ୍ୟାଣ୍ଡ ଓଭର କରିଦେବି। ଜୋମାଟୋ ଆଉ ସ୍ୱିଗିକୁ ଅଫ୍ କରିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ଗୋଟେ ସିଙ୍ଗଲ ଚୁଲା କିଣି ଆଣିଲି। ଏବେ ଚାଲନ୍ତୁ, ସିଙ୍ଗଲ ଚୁଲାକୁ ଆମେ କିଚେନରେ ଫିଟ୍ କରିବା। ଏଇଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସବୁ ସିଚୁଏସନକୁ ହାର ମାନିବେନି। କିଛି ନା କିଛି ଯୁଗାଡ଼ ତ କରିବାକୁ ପଡ଼ିବ। ତ ଫାଇନାଲି ଏବେ ମୋ ପାଖରେ ଷ୍ଟଭ୍ ହୋଇଗଲା ତିନୋଟି। ତ ସବୁକୁ ବାହାର କରି ଟିକେ କ୍ଲିନ୍ କରିଦେବି। ତାପରେ ରଖିଦେବି ମୋର ସିଙ୍ଗଲ ଷ୍ଟଭ୍କୁ। ତ କନେକ୍ସନ୍ ପାଇଁ ମୋ ହଜବେଣ୍ଡକୁ କହିବି। ଫାଇନାଲି କନେକ୍ସନ୍ ହେଇଗଲା। ଏବେ ମୁଁ ଅନ୍ କରିବି କିଚେନକୁ। ମୋତେ 6ଟାରେ ଗୋଟେ ଫୁଲ୍ ଭେଜ୍ ଚାଉମିନ୍ ଆସିଲା। ଗୋଟେ ସାଇଡ଼ରେ ଚାଉମିନ୍କୁ ସିଝେଇ ଦେବି। ତା ଭିତରେ ପନିର ଭୁଜି, ତିନିଟା ପରଠା ଆସିଲା। ତା ସାଇଡ଼ରେ ପନିର ଭୁଜିଆ ବନେଇଦେବି, ତା ସହିତ ପରଠା ମଧ୍ୟ ଫଟାଫଟ କରିଦେବି। ଏଇଠି ମୁଁ ଚାଉମିନ୍ ପାଇଁ ସବୁ ଭେଜିସ୍କୁ ପ୍ରଥମେ ଫ୍ରାଏ କରିବି। ଏବେ ମୋର ପରଠା କମ୍ପ୍ଲିଟ୍। ରାଇଡରକୁ ହ୍ୟାଣ୍ଡ ଓଭର କରିଦେବି। ତାପରେ ଚାଉମିନ୍କୁ ଏଡ୍ କରିକି ସବୁକୁ ଭଲ ଭାବରେ ମିଶେଇ ଦେବି। ତାପରେ ପ୍ୟାକ୍ କରିଦେବି ଚାଉମିନ୍କୁ। ଆଉ 10 ମିନିଟ୍ ପରେ ଆଉ ଗୋଟେ ଅର୍ଡ଼ର ଆସିଲା, ଏଗ୍ ପରଠା, ଛଅଟା ପ୍ଲେନ୍ ସୁଜି କାକରା। ତ ପ୍ରଥମେ ମୁଁ ସୁଜିକୁ ପାଗ ଧରିବି, ତା ସହିତ ପରଠାକୁ ବନେଇବି ଏଗ୍ ପରଠା ପାଇଁ। ଏବେ ମୁଁ ଏଗ୍ ପରଠା ବନେଇଦେବି, ତା ସହିତ କାକରାକୁ ମଧ୍ୟ ଛାଣିକି ରେଡ଼ି କରିଦେବି। 8ଟା ପାଖାପାଖି ହେବ ମୋତେ ଅର୍ଡ଼ର ଆସିଲା ପୁଣି ଟ୍ରେନରୁ, ଚାରିଟା ତାୱା ରୁଟି, ଆଳୁ ଭଜା ୱିଥ୍ ରୋଟି ଆଉ ଗୋଟେ ଭେଜ୍ ମ୍ୟାଗି। ତ ଫାଷ୍ଟ ଆଳୁ ଭଜା ପାଇଁ ବସେଇଦେବି, ତା ସହିତ ମ୍ୟାଗି ବି ସିଝେଇ ଦେବି। ଏଇଠି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କାରଣ ମୁଁ ବର୍ଷାରେ ଭିଜି ଯାଇଥିଲି। ତା ଭିତରେ ପୁଣି ଅର୍ଡ଼ର ଆସିଲା। ଟ୍ରେନରୁ ହିଁ ଆସିଥିଲା। ଆଜି ମୋତେ ଟ୍ରେନରୁ ହିଁ ଅର୍ଡ଼ର ଆସୁଛି। ଗୋଟେ ପ୍ଲେନ୍ ସୁଜି କାକରା ପିଠା, ପନିର ଭୁଜି, ତିନିଟା ପରଠା। ଫଟାଫଟ ମୁଁ ଭେଜ୍କୁ ବନେଇଦେବି। ତାପରେ ପନିର ପାଇଁ ମୁଁ ସବୁ ପରିବାକୁ କାଟିବି। ଦେଖନ୍ତୁ, ମୋର ଆଳୁ ଭଜା ଆହୁରି ବନିନି, ଆହୁରି ଟିକେ ସିଝିବ। ପନିର ଭୁଜିଆ ପାଇଁ ମୁଁ ସେମ୍ କଡ଼େଇରେ ପିଆଜ, ଗାଜର, କ୍ୟାପ୍ସିକମ୍ ଦେଇକି ବସେଇଦେବି। ଏଇଠି ମୋର ଆଳୁ ଭଜା ରେଡ଼ି। ଏବେ ଆଳୁ ଭଜା ପ୍ୟାକ୍ କରିଦେବି। ତାପରେ ରୋଟି ପାଇଁ ତାୱା ବସେଇଦେବି। ତାୱା ରୁଟି ସହିତ ପନିର ଭୁଜିଆକୁ ତା ସହିତ ମିଶେଇକି ମୁଁ ବନେଇଦେବି। ଏବେ ମୁଁ କାକରା ପାଇଁ ରେଡ଼ି କରିବି। ଏଇଠି କଷ୍ଟମର ପ୍ଲେନ୍ କାକରା ଅର୍ଡ଼ର କରିଥିଲେ, କିନ୍ତୁ ମୁଁ ପୁର ଦେଇକି ଛାଣିବି। ଆଉ ତିନିଟା ପରଠାକୁ ମୁଁ ଶୀଘ୍ର ଶୀଘ୍ର ପ୍ୟାକ୍ କରିଦେବି। ଗୋଟେ ଅର୍ଡ଼ର କରିଦେବି। ଏଇଠି ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଏତେ ବର୍ଷାରେ ବି ରାଇଡର ମାନେ ଟାଇମରେ ଆସିକି ନେଇକି ଯାଉଛନ୍ତି। ସେକେଣ୍ଡ ଅର୍ଡ଼ରକୁ ମଧ୍ୟ ଶୀଘ୍ର ଶୀଘ୍ର ପ୍ୟାକ୍ କରିଦେବି। ତାପରେ ସେମ୍ ହିଁ ରାଇଡରକୁ ଦୁଇଟା ଅର୍ଡ଼ର ଥିଲା, ତ ସେମ୍ ରାଇଡରକୁ ହିଁ ହ୍ୟାଣ୍ଡ ଓଭର କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.